ଓଡ଼ିଶାର ହୃଦୟରେ ବସିଥିବା ଏସିଆର ସବୁଠାରୁ ବଡ଼ ଖାରି ପାଣିର ହ୍ରଦ ଚିଲିକା ନିଜ ଭିତରେ ଏମିତି ଏକ ରହସ୍ୟ ସାଉଁଟି ରଖିଛି ଯାହା ବିଜ୍ଞାନ ଏବଂ ବିଶ୍ୱାସ ମଧ୍ୟରେ ଥିବା ସୀମାକୁ ପଛଦିଏ। କ'ଣ ମୃତ୍ୟୁ ହିଁ ଶେଷ? ନା କିଛି ଦୁଃଖ ଏବଂ କିଛି ଅଧୁରା ସ୍ୱପ୍ନ ମଣିଷକୁ ଏମିତି ଏକ ଶକ୍ତିର ବଦଳାଇ ଦିଏ ଯାହା ଶତାବ୍ଦୀ ଶତାବ୍ଦୀ ଧରି ଅମର ହୋଇଯାଏ। ଏମିତି ଜଣେ କନ୍ୟା ଯିଏ ନିଜ ଡୋଲିରେ ଓହ୍ଲାଇ ସିଧା ଇତିହାସର ପୃଷ୍ଠାରେ ହଜିଗଲେ। ଆଜି ଆମେ ଏକ୍ସପ୍ଲୋର କରିବା ମା କାଳିଜାଇଙ୍କ ସେହି ମନ୍ଦିରକୁ ଯେଉଁଠି ଆଜି ବି ଲୋକଙ୍କୁ ଜଣେ ଝିଅର କାନ୍ଦଣା ଶୁଭାଯାଏ। କାହାଣୀ ଆରମ୍ଭ ହୁଏ 18 ଶତାବ୍ଦୀରେ। ଜାଇ ନାମକ ଜଣେ ନିଷ୍ପାପ ଝିଅ ଯାହାର ବିବାହ ପାରିକୁଦ ନିକଟସ୍ଥ ଏକ ଗାଁରେ ସ୍ଥିର ହୋଇଥିଲା। ସେହି ସମୟରେ ଚିଲିକା ପାର ହେବା ହିଁ ଏକମାତ୍ର ରାସ୍ତା ଥିଲା। ଜାଇ ନିଜ ପିତାଙ୍କ ସହ ଏକ ଛୋଟ ନୌକାରେ ବସି ନିଜ ଶାଶୁଘର ଅଭିମୁଖେ ବାହାରିଲେ। କିନ୍ତୁ ଭାଗ୍ୟକୁ କିଛି ଅଲଗା ମଞ୍ଜୁର ଥିଲା। ଯେମିତି ହିଁ ନୌକା ଯାଇପୁରା ପାହାଡ଼ ପାଖରେ ପହଞ୍ଚିଲା, ଏକ ଭୟଙ୍କର ତୋଫାନ ଆସିଲା। ଲହରୀ ଏତେ ଉଚ୍ଚ ଥିଲା ଯେ ସେଗୁଡ଼ିକ ନୌକାକୁ କୁଟା ଭଳି ବିଞ୍ଚି ଦେଲେ। ପିତା ନିଜ ଝିଅର ହାତ କଷି କରି ଧରିଥିଲେ, କିନ୍ତୁ ପ୍ରକୃତିର ଶକ୍ତି ଆଗରେ ସେ ଦୁର୍ବଳ ପଡ଼ିଗଲେ। ଜାଇ ଗଭୀର ପାଣିରେ ସମାହିତ ହୋଇଗଲେ। ଝଡ଼ ତୋଫାନ ଥମିବା ପରେ ସମସ୍ତେ ତ ମିଳିଗଲେ, କିନ୍ତୁ ଜାଇର କେଉଁଠି ବତ ବିଳିଲା ନାହିଁ। କୁହାଯାଏ ଯେ ତାଙ୍କ ପିତା ଅନେକ ଦିନ ଧରି ସେହି ପଥର ଉପରେ ବସି ନିଜ ଝିଅକୁ ଡାକିଲେ। ସେତେବେଳେ ତାଙ୍କୁ ଏକ ସ୍ୱର ଶୁଭାଗଲା, ବାପା, ମୁଁ ଏଇଠି ଅଛି। ସେହି ଝିଅ ପରବର୍ତ୍ତୀ ସମୟରେ ମା କାଳିଜାଇ ରୂପରେ ପୂଜା ପାଇବାକୁ ଲାଗିଲେ। ପୁରୀର ଗଜପତି ମହାରାଜ ଯେତେବେଳେ ଏହି ଚମତ୍କାରୀ ଘଟଣା ବିଷୟରେ ଶୁଣିଲେ, ସେତେବେଳେ ସେ ଏଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଇଲେ। ଏହି ମନ୍ଦିର କୌଣସି ସାଧାରଣ ଅଟ୍ଟାଳିକା ନୁହେଁ। ଏହା ବିଶ୍ୱାସର ସେହି ସ୍ତମ୍ଭ ଯାହା ସାମୁଦ୍ରିକ ତୋଫାନ ମଧ୍ୟରେ ବି ଅଟଳ ହୋଇ ଛିଡ଼ା ହୋଇଛି। ଆଶ୍ଚର୍ଯ୍ୟର କଥା ଏହା ଯେ ମନ୍ଦିରର ଚାରିପାଖରେ ଲୁଣିଆ ପାଣି ଅଛି, କିନ୍ତୁ ମନ୍ଦିର ପରିସରରେ ଏକ ମିଠା ପାଣିର ଉତ୍ସ ମିଳେ। ଭକ୍ତମାନେ ଏହାକୁ ମାଙ୍କ ଚମତ୍କାର ମାନନ୍ତି। ସେହିପରି ବୈଜ୍ଞାନିକମାନେ ଏହାକୁ ଭୂଗୋଳର ଏକ ଅନନ୍ୟ ଅଂଶ ବୋଲି କହନ୍ତି। ଏଠାକାର ମତ୍ସ୍ୟଜୀବୀମାନେ ଆଜି ବି ରାତିର ନିସ୍ତବ୍ଧତାରେ ଏକୁଟିଆ ବାହାରିବାକୁ ଡରନ୍ତି। ଅନେକ ନାବିକଙ୍କ ଦାବି ଯେ ସେମାନେ ଜହନ ରାତିରେ ଜଣେ ଝିଅକୁ ପାଣି ଉପରେ ଚାଲୁଥିବାର ଦେଖିଛନ୍ତି। କିଛି ଲୋକ କହନ୍ତି କି ଯେତେବେଳେ କୌଣସି ଜାହାଜ ରାସ୍ତା ହଜାଇ ଦିଏ, ତେବେ ଏକ ଦିବ୍ୟ ଆଲୋକ ତାକୁ ସଠିକ୍ ଦିଶା ଦେଖାଏ। କ'ଣ ଏହା କେବଳ ଏକ ଭ୍ରମ? ନା, ଏହା ସେହି ସୋନିକ୍ ରିଫ୍ଲେକ୍ସନ୍ ଯେଉଁଠି ଶତାବ୍ଦୀ ପୁରୁଣା ସ୍ୱର ଏହି ପାହାଡ଼ଗୁଡ଼ିକରେ କଏଦ ହୋଇ ରହିଯାଇଛି। ସତ୍ୟ ଯାହା ବି ହେଉ, ମା କାଳିଜାଇଙ୍କ ଭୟ ଏବଂ ଶ୍ରଦ୍ଧା ଉଭୟ ହିଁ ଏଠାକାର ପବନରେ ମିଶି ରହିଛି। ମକର ସଂକ୍ରାନ୍ତି ଦିନ ଏଠାକାର ଦୃଶ୍ୟ ଦେଖିବା ଭଳି ହୋଇଥାଏ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼, ଭଜନ ଏବଂ ମା କାଳିଜାଇଙ୍କ ଜୟକାର। ଲୋକମାନେ ଏଠାକୁ ନିଜ ପରିବାରର ରକ୍ଷା ପାଇଁ ମାନସିକ କରିବାକୁ ଆସନ୍ତି। ଏଠାକାର ନାଲି ଚୁଡ଼ି ଏବଂ ସିନ୍ଦୁର ଶକ୍ତି ଓ ସୁହାଗର ପ୍ରତୀକ ଭାବେ ମନାଯାଏ। ମା କାଳିଜାଇଙ୍କ ଏହି ଗାଥା ଆମକୁ ଶିଖାଏ ଯେ ପ୍ରେମ କେବେ ମରେ ନାହିଁ। ସେହି କନ୍ୟା ଯିଏ କେବେ ନିଜ ଶାଶୁଘରେ ପହଞ୍ଚି ପାରିନଥିଲେ, ସେ ଆଜି ସମଗ୍ର ଓଡ଼ିଶା ପାଇଁ ଜଣେ ମା ପାଲଟି ଯାଇଛନ୍ତି। ଚିଲିକାରେ ଏହି ଲହରୀ ଆଜି ବି ସେହି କାହାଣୀ ଶୁଣାଏ। ବସି ଶୁଣିବା ବାଲା ଦରକାର। ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଲା ଏବଂ ଆପଣ ଏମିତି ରହସ୍ୟ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରନ୍ତୁ। କ'ଣ ଆପଣ କେବେ ମା କାଳିଜାଇଙ୍କ ଦରବାରରେ କୌଣସି ଅନୁଭବ କରିଥିବା? ଆମକୁ କମେଣ୍ଟରେ ନିଶ୍ଚୟ ଜାଣନ୍ତୁ। ଦେଖା ହେବା ଆଗାମୀ ଏପିସୋଡ଼ରେ ଏକ ନୂଆ ରହସ୍ୟ ସହିତ। ଜୟ ମା କାଳିଜାଇ।